ତମେ ମତେ ଡରେଇ ଦଉଛ ରେ ଆଣ୍ଟି ଗୋଟେ ବଇଛି ତମେ ମତେ ଡରେଇ ଦଉଛ ନାରାୟଣ ଅନେଲ ଭିକ୍ରିୟା କାଲି ଏମିତି ବଇଛି ରେ ଆଜି ଏକ ପୁଣି ଏକ ନୂଆ ବ୍ଲଗକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଶିବୁ ମାଷ୍ଟର ଏସଟିଭି ଓଡ଼ିଆ ତରଫରୁ ମୋ ସାଥିରେ ଆଜି ଅଛି ଆକାଶ ଆଉ ଅଛି ମିଷ୍ଟର ପିନୁ ଆଉ କାଳିଆ ତ କ୍ୟାମେରାମ୍ୟାନ୍ ପାଖରେ ଅଛି। ଯେହେତୁ କ୍ୟାମେରାମ୍ୟାନ୍ ଆଜି ଡରୁଛି ସେଦିନର ମଶାଣି ଭିତର କିଛି ଘଟଣାକୁ ନେଇକି ସେ ଯେହେତୁ ଡରୁଛି ତେଣୁକରି ଆଜି ଦୁଇ ଜଣ ସେ ପାଖାପାଖି ରୁହନ୍ତୁ। ତାଙ୍କ ଆଗରେ ଆମେ ବୁଲିବୁ ସେ ଆମ ପଛରେ ରହିବେ। ଏମିତି କିଛି ଯଦି ସମୟ ଆସିବ ତାହେଲେ ମୁଁ କ୍ୟାମେରା ଧରିବି ଆଜି। ତ ଆସନ୍ତୁ ଦେଖିବା ଆଜି ଗୋଟେ ନିଆରା ହଣ୍ଟେଡ୍ ପ୍ଲେସ୍କୁ ନେଇକି ଆସିଛୁ। ମୋର ଗୋଟେ ସାଙ୍ଗର ରିକମେଣ୍ଡ ଅନୁଯାୟୀ ଯେ ଜାଗା ଗୋଟେ ହଣ୍ଟେଡ୍ ପ୍ଲେସ୍ ସେ ଜାଗାରେ କିଛି ପାଉଁଜିର ଶବ୍ଦ ଶୁଭୁଛି। କେହି ଜଣେ ରାତି 12ଟା ହେଲେ କାନ୍ଦ ଆରମ୍ଭ କରୁଛି। ସେଇଥିପାଇଁ ଆମେ ଏ ଜାଗାକୁ ଆଜି ଆସିଛୁ। ତ ଗୋଟେ ଯେହେତୁ ମୋ ସାଥିରେ ଅଛନ୍ତି ଦୁଇ ଜଣ ମୋ ଭୟ ନାହିଁ। ଆହୁରି ଦୁଇ ଜଣ ବି କ୍ୟାମେରା ପାଖରେ ଅଛନ୍ତି। ଭୟ ଯେତିକି ବି ଲାଗୁନି ସେତିକି ବି ଭୟ ଲାଗୁଛି। ତ ଆସନ୍ତୁ ଆଗକୁ କିଛି ଦେଖିବା। ଏଇଭଳିଆ ତ ରାସ୍ତାକୁ ଆପଣମାନେ ଦେଖିପାରୁଥିବେ କେତେ ଅଳିଆ ମଳିଆ ରାସ୍ତା। ଆସ ଆଗକୁ ଦିଅ ଥିବ ଦେଖିକି ମାନେ ବହୁତ ପୁରୁଣା ଜାଗା ନା ସେଥିପାଇଁ ବହୁତ ଅଳିଆ ଅଛି। ଦେଖିକି ଆସ ଦେଖିକି ଦେଖିପାରୁଥିବେ କେମିତିଆ ଜାଗାରେ ଆଜି ଆମେ ଆପଣଙ୍କ ପାଇଁ ଆସିଛୁ। କେମିତି ଜାଗାକୁ ଆଜି ଆମେ ଆପଣଙ୍କ ପାଇଁ ଆସିଛୁ ନିହାତି ଭାବରେ ଦେଖିପାରୁଥିବେ। ଏ ରାସ୍ତା ଇଏ ବହୁତ ଦିନର ଯେମିତି ଜାଗା ଲାଗୁଛି ଯେ କେହି ମରିଯାଇଛି ତାର ସବୁ ଜିନିଷ ଏଠି ଫୋପାଡ଼ି ରଖିଛନ୍ତି। ଏଇଟା ଗୋଟେ ତକିଆ ଦେଖିପାରୁଥିବେ। କେତେ ପ୍ରକାରର ପ୍ୟାଣ୍ଟ ସାର୍ଟ ବି ଏଠି ପଡ଼ିଛି। ମଦ ବୋତଲ ବି ଏଠି ପଡ଼ିଛି। ତ ଆସନ୍ତୁ ଆଗକୁ ଦେଖିବା ଆମ ସାଥିରେ କ'ଣ ହେଉଛି। ସେପଟେ ବହୁତ କିଛି ଅଳିଆ ହେଇକି ପଡ଼ିଛି। ଲାଗୁଛି ପ୍ରଥମରୁ ଯେ ଆମେ କାହାର ବି କିଛି କ୍ଷତି କରିବାକୁ ଆସିନାହୁଁ ଏଠିକି। ତ ଆମେ ଏମିତି କିଛି ଭିଡ଼ିଓ କରିବାକୁ ଆସିଛୁ ଲୋକମାନଙ୍କର ରିକମେଣ୍ଡ ଅନୁଯାୟୀ। ଆମକୁ କ୍ଷମା କରିଦେବେ ଆମ ଦ୍ୱାରା ଯଦି କିଛି ବି ଭୁଲ କହୁଥିଲି ଏପଟେ ପାଉନ ଶବ୍ଦ ଶୁଭୁଛି ତ ଶୁଣିବ ନା ନିଜେ। କ'ଣ ହେଲା ଭାଇ ଏପଟିକି ଗୋଟେ ବୁଝିଲ ଭାଇ କ'ଣ ହେଲା ମ ଏଇଠି ଭାଇ ଦେଖ ଭାଇ। ଆରେ ଛାଡ଼ କିଏ ଦେଖାଦେବ ତମକୁ? ଆମେ ଅଛୁ ସମସ୍ତେ। ତମକୁ ଦେଖାଯାଉଛି ଆମକୁ ଦେଖାଯାଉଛି। ଭାଇ ଏଇଠିକି ଆସିଲେ ଏଇଠି ଅଛି ଭାଇ ଦେଖ ଏଇଠି। ତ ଆପଣମାନେ ଦେଖିପାରୁଥିବେ ଭାଇ ସେ ପାଉଁଜି ଶବ୍ଦ ଏବେ ବି ଶୁଭୁଛି। ତାକୁ ଧର ଆଗ ଉଠ ଆମ ସାଥିରେ ବୁଲ ଭାଇ। ଏପଟେ ଏଇଠି ଠିଆ ହେଇଛି ପଛରୁ ଦୋକାନ। ତମକୁ କିଏ କହୁଥିଲା ଏକା ଆସିବାକୁ ଏଠି? ତମକୁ କିଏ? ତମେ ତ ଆମ ସହିତ ଥିଲ, ତମେ କାହିଁ ପଳେଇ ଆସିଥିଲ? ତମେ ବହୁତ ବୁଝିଲ କି? ତମେ ଡର ଛାଡ଼ିଯିବ ତମର ଏକାଥରେ। ତମେ ତ ଡରୁଛ ସବୁ ଜିନିଷକୁ। ଆଗ ବରା ହେଇକି ଆଗକୁ ମାଡ଼ି ଆସୁ ତ ଦେଖିଲା ବେଳକୁ ଡରୁଛ। କିଛି ତ ଅଛି ଗୋଟେ ନୁହଁ। ପୁଣି ସେ କଥା ମତେ କହିଲୁ ଆକାଶ ମୋ ମୁଣ୍ଡ ଗରମ କରିଦେଉଛୁ। ଆସିଛୁ କ'ଣ ପାଇଁ ଏଠିକି? କ'ଣ ପାଇଁ ଯିଏ ପଳଉଛ ପଳା। ମୋ ସାଥିରେ ମୋ କ୍ୟାମେରାମ୍ୟାନ୍ ଅଛି। ମୁଁ ଭୟ କରିବିନି। ଯିଏ ଯାଉଛି ଯିବୁନୁ କିନ୍ତୁ ଆମେ ଲୋକଙ୍କୁ ଦେଖିବାକୁ ଚାହୁଁଛୁ କିନ୍ତୁ ଆମକୁ ଯୋଉ ଭୟଟା ଲାଗୁଛି ଆମେ କ'ଣ କରିବୁ? ମତେ ଏଠି ଦୋକାନ ଦେଇକି ଏଇ ଗୋଟେ ଗଲା ଦେଖୁଛ? ଆରେ ଏଠି ଗୋଟେ ଖଟ ପଡ଼ିଛି। ଏଠିକି ଆସ ତାକୁ ଧରିକି ଆସ ଏଠିକି। ତାକୁ ଧରିକି ଏଠିକି ଆସ ତା ଘର ଛଡ଼ା କିଛି ନାହିଁ କିଛି। ବହୁତ ପୁରୁଣା ଇଏ ତା ମନରେ ଭୟ ପ୍ରବଳ ହେଇଗଲାଣି। ତା ଭୟ ଛଡ଼ା ଦେଖ। ଡରନି ମୁଁ ଅଛି ପରା କହିଲି। ମୋ ସାଥିରେ ରୁହ। ତ ଆପଣମାନେ ଦେଖିପାରୁଥିବେ ଏଟା ଗୋଟେ ଖଟ ପଡ଼ିଛି। ଖଟ ବହୁତ ଦିନ ପୁରୁଣା। ଏଠାରେ ଆପଣ ନିହାତି ଭାବରେ ଜାଣିଥିବେ ଗୋଟେ ଇଲେକ୍ଟ୍ରିକାଲ ଗୋଟେ ବକ୍ସଟେ ଅଛି। ଏ ଭିତରେ କ'ଣ ଅଛି ଆମେ ଖୋଲିବାକୁ ଚାହୁଁନି।
ଏ ତଳୁ କ୍ୟାମେରା ନା ନା ଆସି ଯେତେବେଳେ କିଏ କାହିଁ କମେଣ୍ଟ କରିବ ଖରାପ କମେଣ୍ଟ ମୋତେ ବହୁତ ବାଧୁଛି। ନାଇଁ କିନ୍ତୁ ଆପଣଙ୍କ ରିକମେଣ୍ଡ ଅନୁଯାୟୀ ମୁଁ ଏ ବକ୍ସକୁ ହିଁ ଖୋଲିବାକୁ ବାଧ୍ୟ ହେଉଛି। ଏ ଭିତରେ କ'ଣ ଅଛି ଆମେ ଜାଣିନୁ। କିଛି ନାହିଁ ଖାଲି ଏ ଘର ବହୁତ ପୁରୁଣା। ଏତେ ବେଳ ଯାଏଁ ବି ସେ ପାଉଁଜି ଶବ୍ଦ ଆମ ସାଥିରେ ଆସୁଛି। ତ ମୋତେ ଲାଗୁଛି ଏବେ ଯେ ଆମକୁ କେହି ଫଲୋ କରୁଛି। ବୋଧହୁଏ ସେ ଆମକୁ ଚାହୁଁନି ଯେ ଆମେ ସେ ଭିତରକୁ ଯାଉ, ତା ବାସସ୍ଥଳକୁ ଆମେ ଦେଖୁ କିମ୍ବା କିଛି ଘାଣ୍ଟ ଘୁଣ୍ଟି କରିକି ତା'ର କିଛି ନଷ୍ଟ କରିଦେବା ବୋଲି ସେ ଭାବୁଛି। ମୁଁ କହିଲି ଆମେ ସେଠିକି ବର୍ତ୍ତମାନ ଯିବା ଉଚିତ ହେବ ନାହିଁ, କିନ୍ତୁ ଆସିଛୁ ଯେତେବେଳେ ଆପଣଙ୍କ ପାଇଁ ନିହାତି ଭାବରେ ସେ ଜାଗାକୁ ଯିବୁ। ଆଜି ଡରିକି ଯିବୁନୁ। ଗୋଟେ ଥର ତ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ଗୋଟେ ମଶାଣିରେ ପଶିଥିଲୁ। କ'ଣ ହେଇଥିଲା ସେ କଥା ତ ମୁଁ ବର୍ତ୍ତମାନ ଭିଡ଼ିଓରେ କହିପାରିବି। ବାହାରକୁ ବାହାରକୁ ଏଇଠି ଠିଆ ହଉ ଶୁଣ ଏଇଠି ଠିଆ ହେଇ ଶୁଣ ଦେଖ ଶୁଣ ପିନୋଜି ରହିବ ଚାରିଆଡେ ବୁଲୁଛି ଖେଦାଳୁ ଯିବ। ତ ପ୍ରଥମେ କରି ଆମେ ଆପଣଙ୍କୁ କ୍ଷମା ମାଗୁଛୁ। ଆମର ଭୁଲ ହେଇଯାଇଛି ଏ ଜାଗାକୁ ଆସିକି ଆମକୁ କ୍ଷମା କରିଦେବେ ଆପଣ। ସିକ୍ୟୁରିଟି ଯାହା କରୁଥିଲା ଠିକ୍, କିନ୍ତୁ ଆମେ ଗାଇଜ ଆପଣମାନେ ଦେଖିପାରୁଥିବେ ଯେ ଘର ଭିତରେ ଆମ ସହିତ କିଛି ତାମସା ହେଇଗଲାଣି। ଇଏ କାନ୍ଦିବାକୁ ଲାଗିଲାଣି। କାନ୍ଦନି, ଆସିଛ ଯେତେବେଳେ ଭିଡ଼ିଓ କରିବାକୁ କାନ୍ଦନି। ଡରିଗଲାଣି ଅଧିକ ଯେହେତୁ ସେ କାନ୍ଦିବାକୁ ଲାଗିଲାଣି। କିଛି ତ ଗୋଟେ ସାଉଣ୍ଡ ହଉଛି, କିନ୍ତୁ କ'ଣ ଏଇ ବର୍ଷାର ମାହୋଲ ଭିତରେ ବି ଆମକୁ କିଛି ଗରମ ବର୍ତ୍ତମାନ ଫିଲ୍ ହେଉଛି। ଆପଣମାନେ ଦେଖିପାରୁଥିବେ ଆମ ମୁହଁ, ଯେହେତୁ ଆମେ ଡରରେ ଅଛୁ ବୋଧହୁଏ ସେଥିପାଇଁ ଝାଳ ବାହାରୁଛି। ମୋତେ ବି ବର୍ତ୍ତମାନ ଭୟ ଲାଗିଲାଣି ଏମାନଙ୍କ ରୋଲ ଦେଖିକି। ନାଇଁ କିନ୍ତୁ ଚେଷ୍ଟା କରି ଆଜି ଭାଇ କମେଣ୍ଟରେ ବହୁତ ମାନେ ଫେକ୍ ଭିଡ଼ିଓ ସବୁ କହୁଛନ୍ତି, କିନ୍ତୁ ଆସନ୍ତୁ ଆପଣମାନଙ୍କ ପାଇଁ ଆମେ ନେଇ ଆସୁଛୁ ନିଶ୍ଚିତ ଭାବରେ ମାଇଷ୍ଟୋରିୟସ୍ ଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି କିଛି ଆହୁରି ଅଧିକ ଭଲ ଜାଗା ଆସିବ, ହଣ୍ଟେଡ୍ ପ୍ଲେସ୍ ଆସିବ, ତ ଆମେ ସେଠିକି ବି ଯିବୁ। ନାଇଟ୍ କ୍ୟାମ୍ପିଂ କରିବା ଯାଏଁ ଆମକୁ ସାହସ ଦିଅନ୍ତୁ। ଆପଣଙ୍କ ଭରସାରେ ଆମେ ଆପଣଙ୍କ ୟୁଟ୍ୟୁବ୍ ସବସ୍କ୍ରାଇବ୍ ଯଦି କରିବେ ଆମ ଚ୍ୟାନେଲକୁ, ତାହେଲେ ଆମେ ଆଗକୁ ପ୍ରୋତ୍ସାହନ ହେଇକି ଆମେ କିଛି ଭଲ ଭଲ କଣ୍ଟେଣ୍ଟ ଆଣିପାରିବୁ ଆପଣଙ୍କ ପାଇଁ। ତ ସେତିକି ଅନୁରୋଧ ଆପଣଙ୍କୁ କରନ୍ତୁ ନାହିଁ, ଆମକୁ ଉତ୍ସାହିତ ଦିଅନ୍ତୁ ଯେ ଆମେ ଆଗକୁ ସେମିତି କିଛି ଭିଡ଼ିଓ ଆଣିପାରିବୁ। ତ ଆପଣମାନେ ଦେଖିପାରୁଥିବେ ଏ ରୁମ୍ରୁ ବାହାରିଲା ପରେ ଆଉ ଗୋଟେ ରୁମ୍ ଅଛି। ଏ ଯେଉଁ ଆଜ୍ଞା ସବୁ ରୁମ୍ ନା ପ୍ରାୟରେ ହିଁ ଏଇ ଭିତରୁ ସାଉଣ୍ଡ ଆସୁଛି। ଏଇ ଭିତରୁ ସାଉଣ୍ଡଟା ହିଁ ଆସୁଛି। ଭାଇ ଏଇଠି ବି ଆସୁଛି। ଜୟ ଶ୍ରୀରାମ ପ୍ରଭୁ। ଆମେ କିଛି ବି ଭୁଲ କରିବାକୁ ଆସିନାହୁଁ ପ୍ରଭୁ, ଆମକୁ ତମେ ଆଜି ସାହାଯ୍ୟ କର। ଜୟ ବଜରଙ୍ଗ ବଲି। ଆସ ଭିତରେ ପଶିବା। ତ ଆପଣମାନେ ଦେଖିପାରୁଥିବେ यार ऊपर परिवेश को देखिए आपण बोधे निश्चित भाव में जानी परिबे जे ये घर केमिति हेछि के कोन हेछि डरनी की अरे बोधे आमे ता घर भीतर को पसी आजिलु बोधे एई भीतर किछि पाउंजीर शब्द सब थला किंतु मु जेहेतु आगरे थिली मते कांदिला भली किछि साउंड आसीछि बोधे एटा माइक्रोफोन रे रेकॉर्ड हेई न थाई पारे किंतु मते सुबिछि किछि ओटे कांदर शब्द आमे घर भीतर एंट्री कलु जेते समस्त आगो को देखिया से ऊपर को देखौछि आपण मानु समस्त जे केते अलंग हे के जगार किछि अवस्था नाही किंतु ए सडन कबाटा मार होगला मु निजे भी आज चमकिली भाई किंतु मु आज चमकिली मु बा डरी गली कोन कहलो अचरम को कैमरा हे जे माने भीतर गोटे छोटा मिरर भी अच्छे आपण माने मिरर को ही देखि सब किछि जदी भी आपण किछि भी सेमिति स्पिरिट ऊपर आपणकर भरोसा अछि ए मिरर को देखि आज आपण माने बुझी पारे अनानी से मिरर को कही अनानी चलो से कौन करिया से बाबा से स्त्री की कथा चेष्टा करे आसो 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 माने प्रथम थोर माने बहुत बड़ा मुश्किल रे फसी गले आमे जाई परिबु
ଆସିପାରି କ'ଣ କରିବୁ ଭାଇ? ଆପଣମାନଙ୍କ କମେଣ୍ଟ ଅନୁଯାୟୀ ଆଜି ଆମେ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଏଭଳି କିଛି ଜାଗାକୁ ଆସିକି ଆମେ ଆଜି ହଇରାଣ ହେବାକୁ ବାଧ୍ୟ ହେଲୁ। ମୋତେ ତ ବର୍ତ୍ତମାନ ନିଜକୁ ବି ଡର ଲାଗିଲାଣି, ମୋତେ କାନ୍ଦ ବି ଲାଗିଲାଣି। ସେ ଏମିତିଆ ପିଲାଙ୍କୁ ଧରି ଯାଉଛି ଯେ କବାଟ ସାଉଣ୍ଡରେ ହିଁ ଡରି ଯାଉଛନ୍ତି। ଭାଇ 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 ଆପଣମାନେ ନିଜେ ହିଁ ଦେଖନ୍ତୁ ଯେ ଏରିଆରେ କିଛି ବି ନାହିଁ। ଏ ଏରିଆକୁ ଆମେ ଭଲ ଭାବରେ ଏ ଏରିଆକୁ ଦେଖେଇକି ଆସିଲୁ। ଏ ଏରିଆରେ କିଛି ବି ନାହିଁ। ହଠାତ୍ କବାଟ 2 ଥର 3 ଥର ମାଡ଼ ହେଲାଣି। ମନକୁ ମନ ନା ଏଠି ପବନ ଅଛି ନା କ'ଣ ଅଛି। ଆମ ମୁହଁରୁ ହିଁ ଆପଣ ଦେଖିପାରିବେ ଯେ କେତେ ଝାଳ ଗଙ୍ଗମ ହେଇକି ବହୁଛି। ତଥାପି ଏ କବାଟ ବିନା ପବନରେ ମାଡ଼ ହେଉଛି। ଏଠି ହାୱା ଆସିବାକୁ ବାଟ ନାହିଁ କିଛି। ସେଠି ଯାହା ଝରକା ଯୋଡ଼େ 3ଟା ଖୋଲା ଅଛି। ମନ ମାନୁନି ନାହିଁ ଆଜି ଭିତରକୁ ଯିବାନି ଟିକେ ରୁହ। ଆଶା ଆଗରୁ ବୁଲି ଦେଇକି ପଳେଇ ଆସିବା। ଏ ରୁମ୍କୁ ନିଶ୍ଚିତ ଭାବରେ ଆମେ ଖୋଲିବା, କିନ୍ତୁ ଭଲରେ ସେ ରୁମ୍କୁ ଦେଖିବା। ଦେଖି ତ ସାରିଲେଣି, କିନ୍ତୁ ଏ ରୁମ୍କୁ ଆମକୁ ରାତି 1ଟାରେ ଯିବାକୁ ପଡ଼ିବ। ରହିବା ଆଜି ନାଇଁ ଚାଲ ଚେଷ୍ଟା କରିବା ନାଇଁ ଆସୁଛୁ ଯେତେବେଳେ କେତେ କମେଣ୍ଟ ଆସୁଛି, ତଥାପି ଚେଷ୍ଟା କରିବା ଆଜି ରହିବା ପାଇଁ। ସେ ଦୃଶ୍ୟଟା ଆମେ ଦେଖିବାକୁ ଚାହୁଁଛୁ। ତ ଦେଖନ୍ତୁ ଏଠି ଯିଏ ବି କେହି ଅଛନ୍ତି ସମସ୍ତଙ୍କୁ କ୍ଷମା ମାଗୁଛୁ। ଆମେ କାହାର ବି କ୍ଷତି କରିବାକୁ ଏଠିକି ଆସିନୁ, କାହାକୁ ଥଟ୍ଟା ପରିହାସ କରିବାକୁ ଆସିନାହୁଁ। ତ ଆମେ କେବଳ ଗୋଟେ ଭିଡ଼ିଓ ସଟ୍କୁ ଏକ୍ସପିରିଏନ୍ସ କିଛି ନେବାକୁ ଆସିଛୁ। ଆମେ ପ୍ରଥମରୁ କ୍ଷମା ମାଗିଛୁ, ଆଉ ଥରେ ବି କ୍ଷମା ମାଗିଛୁ। ଆଗକୁ ଯିବା ବୁଲିବା। ଏ ଘର ସେତିକି ଥାଉ, ଏ ଘର ଭିତରକୁ ଆଉ ଯିବାନି। ଡରିନା ହେଲା ମୁଁ ତ ଥରିକା ଜାଗା କଣ ତୁ ଶୁଣୁ ଏଠି ବସନ୍ତି କି ମୁଁ ତ ଛାଡ଼ିକି ଆସୁଛି। ଲିପୁ ତୁ ଡରିବୁ ଆଜି କ୍ୟାମେରା ତୁ ଧରୁ, ଶଙ୍କର ଆଜି ଆସିନି, ତୁ ଡରିବୁ। ଏଠି ଥା, ମୁଁ ତାକୁ ଛାଡ଼ିକି ଆସୁଛି। ମୁଁ ଖାଲି ଉପରେ ତାକୁ ଛାଡ଼ି ଦେଇ ଫାର୍ଷ୍ଟ ଫ୍ଲୋରରେ ମୁଁ ତାକୁ ଛାଡ଼ି ଦେଇ ପଳେଇ ଆସିଛି। ଟର୍ଚ୍ଚ ମୋ ପାଖରେ ଅଛି, ଆକାଶ ଅଛି, ଡରିବନି। 3 ଜଣ ରହିବ, ମୁଁ ଏକା ଯାଇକି ଆସିବି ଏତେ ବାଟ। ମୁଁ ଆରେ ମୁଁ ଛାଡ଼ିକି ଆସିବି, ଆରେ ମୁଁ ଛାଡ଼ିକି ଆସିବି। କିଛି ବି ଯଦି ଅଘଟଣ ଘଟିଯାଏ ଆପଣମାନେ ହିଁ ସାକ୍ଷୀ ରହିବେ ଆଜି ଆମ ସାଥିରେ। ତ ଦେଖନ୍ତୁ କେହି କେବେ ଝାଳ ବୁହା କେବେ ମିଛ କୁହେନି, କିଏ ଝାଳ କେତେବେଳେ ମନକୁ ବୁହେନି। ଆପଣମାନେ ଜାଣିପାରୁଥିବେ ଓଡ଼ିଶାର ବର୍ତ୍ତମାନ ବର୍ଷା ସିଜିନ୍ ଚାଲିଛି, ବର୍ଷା ବି ହେଉଛି, ମାହୋଲ ବି କିଛି ଥଣ୍ଡା ରହୁଛି। ଏତେ ଥଣ୍ଡା ଭିତରେ ବି ଆମ ଦେହରୁ ଝାଳଟା ମିଛ କଥା ନୁହେଁ ଆଜ୍ଞା। ଆମେ ଫେକ୍ ଭିଡ଼ିଓ ବନାଉନୁ ଏଠି। ଯାହା ବି କହୁଛୁ, ଯାହା ବି କରୁଛୁ ଆପଣଙ୍କ ପାଇଁ କିଛି ଖାସ୍ କରିକି ନେଇକି ଆସୁଛୁ। ତ ମୁଁ ଏବେ କିଛି ସମୟ ପାଇଁ ବିରତି ନେବାକୁ ଚାହୁଁଛି। ଆକୁ ଛାଡ଼ିବାକୁ ଯେହେତୁ ଯିବି ଉପରକୁ, ଟର୍ଚ୍ଚ ବି ଧରିଛି, ମୋତେ ବି ଭୟ ଲାଗୁଛି, କିନ୍ତୁ ତାକୁ ଛାଡ଼ିବାକୁ ପଡ଼ିବ। ଆକୁ ନ ଛାଡ଼ିଲେ ବୋଧେ ମୋତେ କିଛି ଠିକ୍ ଠାକ୍ ଲାଗୁନି। ଆକାଶ ତମେ ବସିଥା ଆଜ୍ଞା। ହଁ ଭାଇ ଆପଣମାନେ ଦେଖିପାରୁଥିବେ ଶିବ ଭାଇ ଏବେ ପଳେଇଛନ୍ତି, ତଥାପି ମାନେ ସୁଶାନ୍ତ ଭାଇ ଡରିକି ବି ବହୁତ ଇଏ ହେଇକି ଅଛନ୍ତି। ତଥାପି ମୁଁ ସୁଶାନ୍ତ ଭାଇକି ଭାଇ ଭାଇ ଏଠି କାନ୍ଦୁଛି ଭାଇ ମୁଁ ତମ ପାଖକୁ ସେଥିପାଇଁ ଦୌଡ଼ିକି ଆସିଲି। ମୋତେ ବି ସେପଟୁ ଶୁଭିଲା କିଛି ସାଉଣ୍ଡ। ମୁଁ ଯେତେବେଳେ କାଳୁକୁ ଛାଡ଼ିକି ଆସିଲି ତଳ ଫ୍ଲୋରକୁ, ମୋତେ ବି ସାଉଣ୍ଡ ଶୁଭୁଛି। ମୁଁ ସେଥିପାଇଁ ଦୌଡ଼ିକି ଆସିବା ବାଧ୍ୟ ହୁଏ। ତମେ ମୋତେ ଡରେଇ ଦେଉଛ ରେ, ଆଇକି ଗୋଟେ ବଇଛି, ତମେ ମୋତେ ଡରେଇ ଦେଉଛ। ମାରଣ ଅନେଲ ଭିକ୍ଟିଆ କାଲି ଏଇଠି ଏମିତି ବଇଛି ରେ, କେହି ବସନ୍ତିନି କେବେ ରେ, କେହି ବସନ୍ତିନି। ମାନେ ଦେଖିପାରିବେନି, ବିଶ୍ୱାସ କରିବେନି ମୁଁ ଯୋଉ ସିନ୍ଟା ଦେଖିଛି। ଆପଣମାନେ ଦେଖିପାରୁଥିଲେ କି ଭାଇ ତାକୁ ଦେଖି ଡରୁଛି, କେହି ବି କିଛି ନାହାନ୍ତି ଭାଇ କିନ୍ତୁ ଆପଣମାନେ ନିଶ୍ଚିତ ଭାବରେ ସେ ସାଉଣ୍ଡଟାକୁ କ୍ୟାପଚର କରିପାରିବେ। ଆମେମାନେ ଆପଣଙ୍କ ଆଗରେ ଅଛୁ। ଭାଇ ବିଶ୍ୱାସ କରିବେନି ଭାଇ, ମୁଁ ନିଜେ ଦେଖିଛି ଭାଇ। କେମିତି ଭାଇ ସେ ଭିତରୁ କେହି ନାହାନ୍ତି। ପଛପଟୁ ଶୁଭୁଛି। ତ ଆପଣମାନେ ଗାଈ ଦେଖିପାରୁଥିବେ, ଶୁଣି ବି ପାରୁଥିବେ। ଆମେ ଏତେ ରାତିରେ, ବର୍ତ୍ତମାନ ରାତି ଆସିକି 12:30 ବାଜିଲା,
ଆପଣମାନେ ସେ ପାଉଁଜିର ଶବ୍ଦକୁ ନିହାତି ଭାବରେ ଶୁଣିପାରୁଥିବେ। ବିଲିଭ୍ କରିପାରିବେନି, ମୁଁ ଦେଖିଛି ଆଖିରେ। ଆଚ୍ଛା, ମୁଁ ଗୋଟିଏ କଥା ଜାଣିପାରୁନି, ଆପଣମାନଙ୍କୁ ଆଜି କ୍ଲିୟର କରିବାକୁ ଚାହୁଁଛି ଯେ ସେଦିନ କ୍ୟାମେରାମ୍ୟାନ୍ ଶଙ୍କରକୁ ଦେଖାଦେଲା, ଆଜି ୟାକୁ ଦେଖାଦେଲା। ବିଲିଭ୍ କରିବେନି। ମୋତେ କ'ଣ ପାଇଁ କାହିଁ ଦେଖାଯାଉନି? ତୋର ବି ଚାର୍ଜ ସରି ଆସିଲାଣି। ତ ଆଜିର ଭିଡ଼ିଓକୁ ଆଜି ଆମେ ଏଇଠି ରଖିବାକୁ ଚାହୁଁଛୁ। କାଲି ନିଶ୍ଚିତ ଭାବରେ ଆସିବୁ, ଏଇ ରୁମ୍ର ଏକ୍ସପେରିମେଣ୍ଟ ନିହାତି ଭାବରେ କରିବୁ। ନିହାତି ଭାବରେ ଏଇ ରୁମ୍ ଭିତରୁ ଏଣ୍ଟ୍ରି କରିକି ଆପଣମାନଙ୍କୁ କିଛି ଦେଖେଇବୁ। ଯେହେତୁ ଏ ରୁମ୍ ଏତେ ବଡ଼ ଅଛି, ଆଜି ଭିଡ଼ିଓରେ ମୁଁ ଦେଖେଇ ପାରିବି ନାହିଁ, କାହିଁକିନା ମୋ ଟର୍ଚ୍ଚ ବି ଚାର୍ଜ ସରିଲାଣି। ବିନା ଟର୍ଚ୍ଚରେ ମୋତେ ଯିବାକୁ ଭୟ ଲାଗୁଛି। ତେଣୁକରି ଆଜି ପାଇଁ ଏତିକିରେ ରହୁଛି। ନମସ୍କାର। ପୁଣି ଏକ ଏପିସୋଡ଼ରେ ଦେଖାହେବ। ଏଇ ଭିଡ଼ିଓର ପାର୍ଟ 2 ଆସିବ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ବ୍ୟାଡ୍ କମେଣ୍ଟ ପାଇଁ। କିଛି ଖାସ୍ ନାହିଁ ଆସୁ, ଆପଣଙ୍କୁ ନିହାତି ଭାବରେ କିଛି ଦୃଶ୍ୟ ଦେଖେଇବୁ। ତ ଅନ୍ଧାର ତ ନିଶ୍ଚିତ ଭାବରେ ହେଇଛି। ଟର୍ଚ୍ଚ ବାଳ ଟର୍ଚ୍ଚଟା ଆଣି ତ ଚାର୍ଜ ସରିଗଲାଣି। ତ ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିକି ଆମକୁ ନିଶ୍ଚିତ ଭାବରେ ଖୁସି ବାଣ୍ଟିବେ। ଆପଣଙ୍କ ପାଇଁ ଆମେ, ଆଉ ଆମ ପାଇଁ ଆପଣମାନେ। ତେଣୁକରି ଭିଡ଼ିଓକୁ ଲାଇକ୍ କରିକି ଆମକୁ ଉତ୍ସାହିତ ଦିଅନ୍ତୁ। ଆପଣଙ୍କର ମତାମତ କମେଣ୍ଟ ଭିଡ଼ିଓରେ ଜଣାନ୍ତୁ। ଆଜି ପାଇଁ ଏତିକିରେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।